ଭଦ୍ରକ ଜିଲ୍ଲାରେ ବର୍ଷା ଅଭାବରୁ ଚାଷ କାମ ପାଇଁ ବାଧା ସୃଷ୍ଟି ହୋଇଛି। ହେକ୍ଟର ହେକ୍ଟର ଜମି ଗାଈ ଚରୁଛନ୍ତି। ଗୋଟିଏ ପଟେ ବର୍ଷା ଅଭାବ ଯୋଗୁଁ ଚାଷ କାମ ବିଳମ୍ବ ହେଉଥିବା ବେଳେ ଉଠା ଜଳସେଚନ ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟକାରୀ ମଧ୍ୟ କରାଯାଏ ନାହିଁ। ତଳା ତ ପକେଇ ହେଇନି, ବର୍ତ୍ତମାନ ହେଉଛି ଯେଉଁ ପ୍ରକାର ଖରା ଚାଲିଛି ହିସାବ ନାହିଁ, ଆଉ ତଳା କେଉଁଠୁ ପକେଇବୁ, ପାଣିର କିଛି ସୁବିଧା ନାହିଁ। ଆଉ ଉଠା ଜଳସେଚନ ଯଦି କିଛି ସରକାର ତରଫରୁ ହେଇଥାନ୍ତା ତାହେଲେ ଆମେ କିଛି ତଳା ପକେଇକି ଲେଟ୍ ହଉ ପଛେ ଚାଷ କରିପାରିଥାନ୍ତୁ। ଆଉ ବର୍ତ୍ତମାନ ତ ଉଠା ଜଳସେଚନ ନାହିଁ, କେନାଲ ବିଡ଼ା ନିଷ୍କାସନ ନାଳ ପାଣି ଟିକେ ଟିକେ ଚାଲୁଛି, ଆଉ ପାଣି ତ ନାହିଁ, ଆଉ ପକେଇବୁ କେମିତି। ଆଉ ବର୍ତ୍ତମାନ ଆମର ଉପାୟ କିଛି ନାହିଁ, କେନାଲ ପାଣି ଟୋଟାଲ ଏଠି ଦେଉନି। ଲିଫ୍ଟ ପଏଣ୍ଟ ଟୋଟାଲ ତ ନାହିଁ, ସରକାରର କିଛି ଲିଫ୍ଟ ପଏଣ୍ଟ ଏଠି ନାହିଁ, ଆଉ ଆମେ ଚାଷ କରିବୁ କେମିତି। ସିଏ ସବୁ କିଛି ନାହିଁ, ଉଠା ଜଳସେଚନ କିଛି ନାହିଁ। ମୌସୁମୀଟା ଆସିଥିଲା, ଆମେ ସେଇ ହିସାବରେ ସବୁ ତଳି ଫଳି ପକେଇଦେନୁ, ପକେଇ ଦେଇ ସାରିଲା ପରେ ଦେଖିଲା ବେଳକୁ ବର୍ଷା ଛାଡ଼ିଗଲା। ଆଉ ଏଠି କିଛି ଉଠା ଜଳସେଚନର କିଛି ସୁବିଧା ନାହିଁ। ହେକ୍ଟର ହେକ୍ଟର ଜମି ଦେଖିପାରୁଥିବେ ସବୁ ପଡ଼ି ଚଡ଼ି ମାନେ ପଡ଼ିଆ ପଡ଼ିକି ରହିଛି। ଆଉ ଯେଉଁ ତଳି ପକେଇଥିନୁ ସେ ବି ଫାଟିଗଲାଣି। ଆଉ କ'ଣ କରାଯିବ? ଆଉ ଏଇଭଳିଆ ସବୁ ଅସୁବିଧା ଅସୁବିଧାରେ ଯଦି ସରକାର କିଛି ଅନାନ୍ତେ, ଯଦି ଆମକୁ ଜଳ ଉଠା ଜଳସେଚନ କିଛି ସୁବିଧା କରନ୍ତେ ତାହେଲେ ଆମେ କିଛି ଉପକୃତ ହୁଅନ୍ତୁ। ଆଉ ତାପରେ ଦେଖନ୍ତୁ, ଆମର ଏଠି ଚାଷ ଉପରେ ସବୁ ନିର୍ଭର, ଚାଷ ଉପରେ କିଛି ଆମର ଗୋଟେ ସୁବିଧା ପାଉନୁ। ବ୍ଲକରେ ଅକାମୀ ହୋଇପଡ଼ିଛି 145ରୁ ଅଧିକ ଲିଫ୍ଟ ପଏଣ୍ଟ। କିଛି ବର୍ଷ ପୂର୍ବରୁ ଏଠାରେ ଥିବା ଉଠା ଜଳସେଚନ ପ୍ରକଳ୍ପଗୁଡ଼ିକ ଭାଙ୍ଗି ପଡ଼ିଥିଲା। ପୁଣି କିଛି ଅଞ୍ଚଳରେ ନୂତନ କରି ହୋଇଥିବା ପ୍ରକଳ୍ପଗୁଡ଼ିକ କାର୍ଯ୍ୟକ୍ଷମ ହୋଇନଥିବାରୁ ଚାଷୀମାନେ ଏଭଳି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଷ ଆଜ୍ଞା କ'ଣ, ବିଲ ତ ସବୁ ଫାଟିଲେନି, ତଳା ପକେଇକି ଆମର ଏଠି ପହଞ୍ଚେ ଦୁଇ ତିନିଟା ବସିଛି, କେହି ଖୋଲୁନାହାନ୍ତି କି ଏପର୍ଯ୍ୟନ୍ତ ପାଣି ବାହାରୁନି, କେନାଲ ଏରିଆ ତ ନାହିଁ, ସରକାର କିଛି ଆମ କଥା ବୁଝୁନାହାନ୍ତି। ଉଠା ଜଳସେଚନ କଥା ଦୂରରେ ସେ ତ କୁଆଡ଼େ ଯାଇକି ରହିଲାଣି, କିନ୍ତୁ ବର୍ତ୍ତମାନ ଯେଉଁଭଳିଆ ପରିସ୍ଥିତି, ଚାଷୀର ଯେଉଁଭଳିଆ ଅବସ୍ଥା, ଇଏ ଯେଉଁ ସରକାର ଇଏ ଟିକିଏ ଚିନ୍ତା ବି କରୁନାହାନ୍ତି ଚାଷୀ କ'ଣ କରୁଛନ୍ତି। କେବଳ ଜଳକର ଖଜଣା ପାଇଁ ଆସିବା ବେଳେ ଆଉ କୌଣସି କାମ ତାଙ୍କର ମୁଣ୍ଡର ପୁରିବା ଦରକାର ନାହିଁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଚାଷର ଯେଉଁଭଳିଆ ଅବସ୍ଥା, ବର୍ତ୍ତମାନ ଘାସ ଆଣ୍ଠିଏ ଆଣ୍ଠିଏ ହେଲାଣି, କିନ୍ତୁ ଦେଖିଲାକୁ ଟୋପେ ବିଲର ପାଣି ନାହିଁ, ଆମେ ଆମର ରାସ୍ତାକଡ଼ରେ ବସିଛୁ, ଦେଖିଲାବେଳକୁ ଦେଖନ୍ତୁ ବର୍ତ୍ତମାନ ଶହ ଶହ ଏକର ଜମି ବର୍ତ୍ତମାନ ପଡ଼ିଆ ଗୋଚର ସାଙ୍ଗରେ ସମାନ। କେନାଲ ଅଛି, ପାଣି ନାହିଁ, କେନାଲ ବି ସମ୍ପୂର୍ଣ୍ଣ ଭାବରେ ନାହିଁ, ତାକୁ ବି ଚିନ୍ତା କରୁନାହାନ୍ତି। ଆମେ ଦଶ ଥର ଅଫିସ୍ ଗଲା ପରେ ସେ କହୁଛନ୍ତି, କହିଲେ ଆମେ କ'ଣ କରିମୁ, ଆପଣ ଓପର ଲେବୁଲର ନାଗନ୍ତୁ। ଏଠି ଓପର ଲେବୁଲ କାହାକୁ କହିମୁ କୁହ, ସେ କଥା ବି କହୁନା, ଗୋଟେ ଡ୍ରେନେଜର ଏଇଟା ଗୋଟେ ନାଳ, ଏଇଟା ଇରିଗେସନ ବାଲାଙ୍କର ଯେତିକି, ସେ ଡ୍ରେନେଜ ବାଲାଙ୍କର ବି ସେତିକି। ଗୋଟିଏ ପଟେ ଉଠା ଜଳସେଚନ ପ୍ରକଳ୍ପ ଅକାମୀ ହୋଇ ପଡ଼ିଥିବା ବେଳେ କେନାଲ ପାଣି ମଧ୍ୟ ଚାଷ ଜମିରେ ପହଞ୍ଚି ପାରୁନାହିଁ। ଚଳିତ ବର୍ଷ କେନାଲ ଗୁଡ଼ିକ ସଫା ହୋଇନଥିବାରୁ ଏଭଳି ପରିସ୍ଥିତି ଦେଖିବାକୁ ମିଳିଥିବା ଚାଷୀମାନେ କହିଛନ୍ତି। ତେବେ ଏ ନେଇ ବିଭାଗୀୟ ଅଧିକାରୀ ଏଥିପ୍ରତି ଧ୍ୟାନ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।